ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଦ୍ଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେହିଭଳି ଜରାସବର ରୂପରେ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ସରାଘାତ କରିଥିଲେ କେମିତି ଯେତେବେଳେ ଭଗବାନ ବି ସ୍ୱୟଂ ଜନ୍ମ ନେଲେ ବା ଅବତାର ନେଲେ ନିଜ କର୍ମର ଫଳ ପାଆନ୍ତି ହେଲେ ମଣିଷ ବା କିଏ ଆମେମାନେ କିଛି କିଛି ବି ନୁହଁ ତ ଆମକୁ ସମସ୍ତ ନିଜ ଜୀବନରେ ଭଲ କର୍ମ କରିବାର ଅଛି ଭଲ କର୍ମ କରିଚାଲିବା ଫଳ ସିଏ ଦେବେ ଆମେ ଚିରିଙ୍ଗ ଚିରିଙ୍ଗ ଆଜ୍ଞା ଚିରିଙ୍ଗ ଚିରିଙ୍ଗ କୁହନ୍ତୁ ଭେତନ କେତନ ବି କୁହନ୍ତୁ ମାନେ ପ୍ରତ୍ୟେକ ଚାର୍ଟ ପୋଷ୍ଟର୍ସରେ ମାନେ ଏଇଟା ଲିଡ୍ କରୁଛି ଟ୍ରେଣ୍ଡ କରୁଛି ଚିରିଙ୍ଗ ଚିରିଙ୍ଗର ଯେଉଁ ରେକର୍ଡ ବ୍ରେକିଂ ନମ୍ବର ଅଫ୍ ଲାଇନ୍ ଓଡ଼ିଆ ସିନେମା ଅନୁସାରେ ସେଟା ଆମ ସବୁ ଓଡ଼ିଶାରେ ସମସ୍ତେ ଓଡ଼ିଆ ବି ବାହାରେ ଥିବା ଲୋକମାନେ ସେମାନେ ବି କରିଛନ୍ତି ସାରା ବିଶ୍ୱରେ ବି ଓଡ଼ିଆ ବି ରହୁଛନ୍ତି ସେମାନେ କରିକି ମଧ୍ୟ ରିଲ୍ ସେୟାର କରିବି ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ହୃଦୟକୁ ଭଲ ପାଇବା ଦେବା ପାଇଁ ଚାହୁଁଛି ଆଉ ଚିରିଙ୍ଗ ଚିରିଙ୍ଗ କଣ୍ଟେଷ୍ଟ ଏବେ ବି ସରି ନାହିଁ ଦିତାଙ୍ଗ ଦିତାଙ୍ଗ ଚିରିଙ୍ଗ ଚିରିଙ୍ଗ କଣ୍ଟେଷ୍ଟ ସରି ନାହିଁ ସ୍ପେଶାଲ ସରପ୍ରାଇଜ୍ କଣ୍ଟେଷ୍ଟ ନେଇକି ଆମେ ଆଜିକାଲି ଭିତରେ ହିଁ ଆପଣଙ୍କ ପାଖକୁ ପୁଣି ଆସୁଛୁ ଟିକେଟ୍ସ ବୁକ୍ କରନ୍ତୁ ଥିଏଟରକୁ ଆସନ୍ତୁ ଦେଖନ୍ତୁ ଆଉ ସିନେମା ଯେମିତି ଲାଗୁଛି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଦୟାକରିକି ଯାଇକି ନିଜର ରିଭ୍ୟୁ ଦିଅନ୍ତୁ ମନ୍ଦ ବି ଲାଗୁଛି ତାହେଲେ ବି ଦିଅନ୍ତୁ ବଟ୍ ଜେନ୍ୟୁନ୍ ଅନେଷ୍ଟ ରିଭ୍ୟୁ ଦେଲେ ଆମେ ଆମ ନିଜକୁ ବୁଝିପାରିବା ନିଜ କାମ ବିଷୟରେ ଜାଣିପାରିବା ଆଉ ଯଦି କେଉଁଠି ବି ଆମର ଭୁଲ ତ୍ରୁଟି ରହିଥିବ ଆମେ 100% ଭଲ କାମ କରିନଥିଲୁ ତ ଯେଉଁଠି କିଛି ଭୁଲ ତ୍ରୁଟି ରହିବ ଆମେ ଆଗାମୀ ଦିନରେ ସୁଧାରିବାର ଚେଷ୍ଟା ମଧ୍ୟ ଥ୍ୟାଙ୍କ ୟୁ ମାମି ତ ଆଜି ବି ଆସିଛି ଆଉ ମୁଁ ଯେମିତି କାଲି ବି କହିଥିଲି ଆଜି ବି କହୁଛି ଆପଣମାନେ ବି ତାକୁ ପଚାରିଥିଲେ ଯେତେବେଳେ ସେ ସେୟା କହିଲା ମୋତେ ବହୁତ ଭଲ ଲାଗିଲା ମାମିକୁ ମୋର ମାନେ ଏଇଟା ତ ନିଶ୍ଚିତ ଭାବରେ ତାକୁ ଭଲ ଲାଗିଛି ମୁଁ ସିଓର ସମସ୍ତଙ୍କୁ ଭଲ ଲାଗୁଛି ସମସ୍ତେ କ'ଣ କହୁଛନ୍ତି ବଟ୍ ମାମିକୁ ମୋତେ ଲାଗେ କି ମୋର ଅତି ବେକାର ଗୋଟେ ଆକ୍ଟିଂ କରିଛି ସେଇଟା ଦେଖେଇଦେବ ମାମିକୁ କି ଆଜ୍ଞା କେମିତି କରିଛି ଫାପୁନ୍ ସେ କହିବ ତାକୁ ବଢ଼ିଆ ଲାଗେ ବହୁତ ବଢ଼ିଆ କରିଛି ସିଏ ମାନେ ତା'ର ଭଲ ପାଇବା ଏକଦମ ମା ପ୍ରତି ମା ବାପାଙ୍କର ଭଲ ପାଇବା ଅଲଗା ପ୍ରକାର ଥାଏ ତ ସେଇଭଳିଆ ସେ ହିଁ ବହୁତ ଆଶୀର୍ବାଦ କରିଛି ସେ ଆଜି ବହୁତ ଖୁସି କି ମୋ ସିନେମା ବହୁତ ଦିନ ପରେ ଦଶହରାରେ ଆସିଛି ବାପା ମା ଦିନଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ଏଠି ଆସି ସମସ୍ତ ଗୁରୁଜନ ମାନଙ୍କୁ ବି ମୁଁ ଆଶୀର୍ବାଦ ପ୍ରାର୍ଥନା କରୁଛି ଲୋକମାନଙ୍କର ଆଶୀର୍ବାଦ କହୁ କର୍ମ ସିନେମା ଦେଖିବାକୁ ଆସନ୍ତୁ ଆଉ ଆମର ଯେଉଁ ମେକର ଅନୁପମ ପଟ୍ଟନାୟକ ବର୍ଷା ପଟ୍ଟନାୟକ ଦୁଇ ଜଣ ଯାକ ବହୁତ ପରିଶ୍ରମ କରିଛନ୍ତି ତାଙ୍କ ଟିମ୍ ୟଙ୍ଗ ଟିମ୍ କାମ କରିଛନ୍ତି ଫିଲ୍ମରେ ବହୁତ ୟଙ୍ଗ ଷ୍ଟାର୍ସ ବି ଇଣ୍ଟ୍ରୋଡ୍ୟୁସ୍ ବି ହେଇଛନ୍ତି ଗୁଡ଼ାଏ କୌଣସି ଅଭିନେତା ବା ଅଭିନେତା କାହାଠୁ ବି କମ୍ ନା ଏତେ ସୁନ୍ଦର ଅଭିନୟ କରିଛନ୍ତି କାମ କରିଛନ୍ତି
ତା ସହିତ ଗୋଟେ ବଢିଆ ଅନସମ୍ବଲ କାଷ୍ଟ ସମସ୍ତେ ମିଶିକି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ହେଇଯାଇଛନ୍ତି ପ୍ରସ୍ତୁତ। ଆପଣମାନେ ରେଡି ତ? ଆସନ୍ତୁ ଦେଖିବା କର୍ମ କରିବା ଚିରି ଚିରି। ଥ୍ୟାଙ୍କ ୟୁ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଲୋକମାନେ ଦେଖିଲେ ଏଇଠି ପୁରା ବାଲିଯାତ୍ରା ହେଇଯାଇଥିଲା ଭାଇଙ୍କ ଯୋଗୁଁ ଲୋକମାନେ ଆସିବାକୁ ଭଲ ଲାଗିଲା। ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି ଅଲରେଡ଼ି ଲୋକମାନେ ଏତେ ସାରା ଭଲ ପାଇବା ଦେଲେଣି ଚିରି ଚିରି ବି ଦୁଆରେ ଭଲ ପାଇବା ଦେଲେଣି। ମୁଁ ତ ସବୁବେଳେ କହିଛି ଆଉ ବେଶୀ କିଛି କହିବିନି। ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ଫିଲ୍ମରେ ବହୁତ କିଛି ଅଛି ଦେଖନ୍ତୁ ମଜା ନିଅନ୍ତୁ। ଦଶହରାରେ କର୍ମକୁ ନେଇକି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ହୁଅନ୍ତୁ କର୍ମରେ ପୁରା ମଜା ନିଅନ୍ତୁ। ଲାଇଭ୍ରେ ଦେଖିନି କେବେ ଦେଖିପାରିବି କି ନାହିଁ ଜାଣିନି। ଏତେ ଖୁସି ଲାଗୁଛି ଅନୁଭବ ଭାଇ ସହିତ କଥା ହେଲି। ଗୋଟେ ଅନୁଭବ ସାର୍ ପ୍ରିଶାନ୍ତ ଭାଇ ସନ୍ତୋଷ ଭାଇ ବହୁତ ମାନେ ଟ୍ୟାଲେଣ୍ଟେଡ୍ ଆକ୍ଟର୍ ହେଉଛନ୍ତି ଆଉ ଏତେ କୋପରେଟ୍ କଲେ ଗୋଟେ ନିୟମର ହିସାବରେ ମୋତେ ଚାନ୍ସ ଦେଇଛନ୍ତି। ମୁଁ ବି ଚେଷ୍ଟା କରୁଛି ମୋ କ୍ୟାରେକ୍ଟର ଟିକେ ଜନ୍ମାଇ ଦେବା ପାଇଁ ଲୋକମାନଙ୍କୁ ଆଶା କରୁଛି ନିହାତି ଭାବରେ ଭଲ ଲାଗିବ ବୋଲି। ମାନେ ସେ ବାଲିଯାତ୍ରାରେ ଗୋଟେ ମେମ୍ବର ହିସାବରେ ମୋତେ ବି ବହୁତ ଖୁସି ଲାଗିଲା ଯେ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି। ଯିଏ ବି ସେତିକି ଆମକୁ ଅନୁଭବ ଭାଇ ପଚାରୁଛନ୍ତି ଆମକୁ ସେତିକି ଗୁଡ଼ ହିସାବରେ ସେ ବ୍ଲେସିଂସ ଦେଇଛନ୍ତି। ତ ୟାଠୁ ବଡ଼ କଥା କ'ଣ ଭାଇ ମାନେ କେଉଁ ଜନ୍ମର କେଉଁ କର୍ମ ଏଣ୍ଡ ତା'ର ଫଳ ଅଛି। ଭାଇ ମୁଁ କଟକ ଦଶହରା କେବେ ଦେଖିନି ବାଲିଯାତ୍ରା ବି କେବେ ଦେଖିନି। ଏଇଟାକୁ ବାଲିଯାତ୍ରା କୁହାଯାଏ ବୋଲି ମୁଁ ଆଜି ଜାଣିଲି। ଦଶହରା ବୁଲିବି ଆଜି ବାଲିଯାତ୍ରା ଦେଖିଲି ମୁଁ ନିହାତି ଭାବରେ ଆମର ପ୍ଲାନ୍ ଅଲରେଡ଼ି କରିସାରିଛୁ। ଏଇଟା ସରିଲା ପରେ ବହୁତ ଗୁଡ଼ିଏ ଦାଣ୍ଡିଆ ନାଇଟ୍ସ ହେଉ କିମ୍ବା ଦଶହର ମେଢ଼ ହେଉ ଆମେ ସବୁ ଜାଗାକୁ ଯିବୁ ଏଣ୍ଡ ସବୁଟା ମଜା କରିବୁ। ଦର୍ଶକମାନଙ୍କୁ ଏତିକି କହିଲେ ନିହାତି ଭାବରେ ଲୋକମାନଙ୍କୁ ଭଲ ପାଇବା ତ ଆପଣମାନେ ଦେଖୁଛନ୍ତି ନିହାତି ଅନୁଭବ ନାହିଁ ନିହାତି ଭାବେ ବହୁତ ବଡ଼ ସୁପରଷ୍ଟାର। ଏତିକି କହିବି ଯେ ବହୁତ ଏଫର୍ଟ ଲଗେଇଛୁ ଆମେ ଦେଖୁଥିଲେ ସାମ୍ରେ ମୋବାଇଲ୍ ସମୟରେ ଏଇଟା ବି କରୁଛୁ ନିହାତି ଭାବରେ କର୍ମ ଆପଣଙ୍କୁ ଭଲ ଲାଗିବ ବୋଲି ଆସ ନୂଆ ଇଏରେ କନସେପ୍ଟ ଅନୁଭବ ବି ଦେଇଛନ୍ତି ନିହାତି ଭାବରେ ବହୁତ ଭଲ ଲାଗିବ। ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ଭଲ ହେଇଛି କେତେ ଖରାପ ହେଇଛି ଯାହା ବି ହେଇଛି ଜେନୁଇନ୍ ରିଭ୍ୟୁ ବି ଆପଣଙ୍କୁ ଆସିବ।